କରୁଛ ବାପା? जैकेट पिन्नुछ କାହିଁକି? वीडियो शूटिंग करी କାହାର ଭିଡ଼ିଓ ସୁଟ୍ କରିବ? मो मामा रा सना रा କାହିଁକି ମାମା ଶୁଣା ଏମିତି କ'ଣ କରିବେ କି? लीड काइट उड़े କାଇଟ୍ ଉଡ଼େଇବେ? ତମକୁ ଜ୍ୟାକେଟ୍ ପିନ୍ଧି ଆସେ? हां ଆସେ? ଦେଖିବା କେମିତି ପିନ୍ଧୁଛ ଦେଖାଅ ଦେଖିବା। अरे टाइट होछ ଟାଇଟ୍ ହେଉଛି ଚେନ୍ ଲଗେଇ ପାରୁନ? ତମେ ତମ ନିଜ କାମ ସବୁ କରିପାର? ना काइट ଉପରେ ଅଛି କାଇଟ୍। ତମେ ଯାଇକି ରେଡି କର। गुडोच କ'ଣ ଗୁଡ଼ଉଛ? छुट्टा ସୂତା ଗୁଡ଼ଉଛ? କାହିଁକି? ତମର କାଇଟ୍ ଉଡ଼ୁନି? ना ଆସୁନି କାଇଟ୍ ଉଡ଼େଇବା? କାଇଟ୍ ଉଡ଼େଇବା ଆସୁନି? ଶିଖିନ ତମେ କାଇଟ୍ ଉଡ଼େଇବା? କେବେ ଶିଖିବ? बेटा चप ହାଁ? चल बेटा କେବେ ଶିଖିବ କାଇଟ୍ ଉଡ଼େଇବା? आज ये काइट उड़े भी तो देखुन तो जाएंगे उड़ा